ଚତୁର୍ଥ ଶ୍ରେଣୀ ପିଲାମାନେ, ତୁମକୁ ଆଜିର ଏଇ ନୂଆ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ତମର ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରେ ଥିବା ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନର ଉତ୍ତର। ଆସ, ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ 1 ନମ୍ବର ପ୍ରଶ୍ନ ଦେଖ। 1 ନମ୍ବର କ, ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ଏହାର ଉତ୍ତର ଲେଖିବା, ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। 6 ନମ୍ବର ପ୍ରଶ୍ନ ଦେଖ, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଏହାର ଉତ୍ତର ଲେଖିବା, ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ନମ୍ବର ଗ, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ଉତ୍ତର ଲେଖ, ଜନ୍ ଜଣେ ଅନ୍ଧ ବ୍ୟକ୍ତି ଥିବାରୁ ରାସ୍ତା ପାରି ହେବାରେ ଡିକ୍ର ସାହାଯ୍ୟ ନେଲେ। ତାପରେ ଦେଖ 2 ନମ୍ବର, ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟ ଗୁଡ଼ିକୁ ଲେଖିବା। ଦେଖ ପିଲାମାନେ, କରେ ଦେଇଛି, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଆନନ୍ଦିତ ହେଲେ। ଏଠାରେ ଆନନ୍ଦିତ ଶବ୍ଦରେ ଗାର ଦିଆଯାଇଛି। ସେ ଆନନ୍ଦିତ ଶବ୍ଦକୁ ବୁଝାଉଥିବା ଭଳିଆ ସମାନ ଶବ୍ଦ ଗୋଟିଏ ଆମେ ସେଇ ଜାଗାରେ ଲେଖିବା। ଉତ୍ତର ଲେଖିବା, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଉଲ୍ଲସିତ ହେଲେ। ଆନନ୍ଦିତ ବଦଳରେ ଉଲ୍ଲସିତ ଶବ୍ଦଟି ଲେଖାଯାଇଛି। ତାପରେ ଖ, ଆଜି ଅବିରତ ବର୍ଷା ହେଉଛି। ଅବିରତ ଶବ୍ଦ ତଳେ ଗାର ଦିଆଯାଇଛି। ଏଠାରେ ଆମେ ଉତ୍ତର ଲେଖିବା, ଆଜି ଅନବରତ ବର୍ଷା ହେଉଛି। ତାପରେ ଗ ଦେଖ, ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ବିସ୍ମିତ ଶବ୍ଦ ତଳେ ଗାର ଦିଆଯାଇଛି। ଆମେ ଲେଖିବା, ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ତ ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ବିସ୍ମିତର ସମାନ ଅର୍ଥ ଆଶ୍ଚର୍ଯ୍ୟ, ସେଥିପାଇଁ ଆଶ୍ଚର୍ଯ୍ୟ ହେଲୁ ଲେଖାଯିବ। ଘ ଦେଖ, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଥାଏ। ଉତ୍କଣ୍ଠା ଶବ୍ଦଟି ବଦଳରେ ଆମେ ଆଉ ଗୋଟେ ସମାନ ଶବ୍ଦ ଲେଖିବା। ଉତ୍ତର ହେବ, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। ହେଲା, ହେଇଗଲା। ତାପରେ ଯିବା 3 ନମ୍ବର ଆଡ଼କୁ। 3 ନମ୍ବର ଦେଖ ପିଲାମାନେ, ଯେପରି କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଇଛି, ସେହିଭଳି ତଳ ଲିଖିତ ଶବ୍ଦ ଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ ଲେଖିବା। ହେଲା, ଏହାର ପୂର୍ବପଦ ଆଉ ପରପଦ ଗୁଡ଼ିକ ଲେଖିବା। କେତେ ଗୁଡ଼ିଏ ଶବ୍ଦରେ ପରପଦ ଲେଖିବା, କେତେ ଗୁଡ଼ିଏ ଶବ୍ଦରେ ପୂର୍ବପଦ ଲେଖିବା। ତଳେ ଦେଇଛି ଉଜ୍ଜ୍ୱଳ ଆଖି, ଅନ୍ତରଙ୍ଗ ବନ୍ଧୁ, ତାପରେ ଅଛି ଅନାବିଳ, ଅନାବିଳ ବନ୍ଧୁତ୍ୱ, ବୃଦ୍ଧ ବ୍ୟକ୍ତି। ତାପରେ 4 ନମ୍ବର ଦେଖ, ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ତାହେଲେ ଏଇ ଅନୁଚ୍ଛେଦଟି ଦେଇଛି, ତଳେ ଦେଇଛି ପ୍ରଶ୍ନ। ଦେଖ, ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ଲେଖ। ଯେଉଁ ଅନୁଚ୍ଛେଦଟି ପଢ଼ିଲ, ସେଥିରେ ନାମ, କେତେ ଗୁଡ଼ିଏ ନାମ ଦିଆଯାଇଛି। ମଣିଷର ନାମ ଦିଆଯାଇଛି, ଗାଁର ନାମ ଦିଆଯାଇଛି, ନଦୀର ନାମ ଦିଆଯାଇଛି, ସେ ନାମ, ମାସର ନାମ ଅଛି। ସେ ନାମ ଗୁଡ଼ିକୁ କ'ଣ ଖୋଜି ବାହାର କରି ଆମେ ସେଇ ତଳେ ଗାର ଦିଆଯାଇଥିବା ଶବ୍ଦ ଏ ଯେଉଁ ଜାଗାରେ ଲେଖିବା। ଚାଲ ଲେଖିବା। ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ଲେଖିବା। ତ ନାମକୁ ବୁଝାଉଥିବା ଶବ୍ଦ କ'ଣ? ଉପରେ ଦେଖ, ବିକାଶ। ବିକାଶ ହେଉଛି ଗୋଟିଏ ପିଲାର ନାମ। ମହୁଲପାଲି ଗୋଟିଏ ଗାଁର ନାମ, ଏଠି ମହୁଲପାଲି ମଧ୍ୟ ହେବ। ମହାନଦୀ, ମହାନଦୀ ଗୋଟିଏ ନଦୀର ନାମ। ରାମହରି ଜଣେ ବ୍ୟକ୍ତିର ନାମ। ତାପରେ ଆସିବ ଲଣ୍ଡନ, ଲଣ୍ଡନ ଗୋଟିଏ ଦେଶର ନାମ। ଯେକୌଣସି ଜିନିଷର ନାମ, ମାନେ ବ୍ୟକ୍ତି, ମଣିଷ, ଗାଁ, ଗଣ୍ଡା, ପାହାଡ଼, ପର୍ବତ ଇତ୍ୟାଦି। ତାପରେ ସେ ବର୍ଷକୁ ଥରେ ଘରକୁ ଆସନ୍ତି। ହେଲା, ତାପରେ ଦେଖ, ସେଇଟା ପୁଣି ଡିସେମ୍ବର ମାସରେ। ଏଠି ଡିସେମ୍ବର ଗୋଟେ ମାସର ନାମ, ଡିସେମ୍ବର ହେବ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲ କଟେ। ମୁନା, ମୁନା ମଧ୍ୟ ଜଣେ ପିଲାର ନାମ, ତ ବ୍ୟକ୍ତିର ନାମ। ତାହେଲେ ଜାଣିଲ କେଉଁ କେଉଁ ନାମ ଗୁଡ଼ିକ ଆମେ ସେଇଠି ଲେଖିବା। ଏଥର 5 ନମ୍ବର ଦେଖ, ଗୋଟେ ଅନୁଚ୍ଛେଦ ଦେଇଛି, ଚାଲ ପଢ଼ିବା। ତଳେ ଲେଖା ହେଇଛି ଦେଖ, ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ପ୍ରଥମେ ଆମେ ଅନୁଚ୍ଛେଦଟି ପଢ଼ିବା। ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ତାହେଲେ ଏଠି ଲେଖିଲା ଯେ କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ଲେଖ। ପିଲାମାନେ, ଯେଉଁ ଶବ୍ଦ ଗୁଡ଼ିକରେ ନାଲି ଗାର ଦିଆହେଲା ସେଗୁଡ଼ିକ ସବୁ କାମକୁ ବୁଝାଉଥିବା ଶବ୍ଦ। ଯେମିତି ଲକ୍ଷ୍ୟ କଲେ, ଦେଖିଲେ, ଅଟକି ଯାଇଛନ୍ତି, ଧରିଛନ୍ତି, ଠିଆ ହୋଇଛି ଆଉ ଚାହିଁ ରହିଛି। ହେଲା, ଏଇସବୁ ଶବ୍ଦ ଗୁଡ଼ିକ କାମକୁ ବୁଝାଉଥିବା ଶବ୍ଦ। ଏମାନଙ୍କୁ କ'ଣ କୁହନ୍ତି? କ୍ରିୟା କୁହନ୍ତି। ହେଇଗଲା 5 ନମ୍ବର। ତାପରେ ଚାଲ 6 ନମ୍ବର ଦେଖିବା। 6 ନମ୍ବର ଦେଖ, ଯେ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ସେହିପରି ତଳ ଲିଖିତ ଉକ୍ତି ଗୁଡ଼ିକ ଗୋଟିଏ ପଦରେ କ'ଣ ହେବ ଲେଖିବା। ଏଗୁଡ଼ିକୁ ପିଲାମାନେ କୁହାଯାଏ ଏକପଦୀକରଣ। ହେଲା, ଯେ ପାଦରେ ଚାଲେ, ଯେ ପାଦରେ ଚାଲେ ସିଏ ହେବ ପଦଚାରୀ। ଯେ ତାଲିମ ପାଇଛି ସେ ତାଲିମ ପ୍ରାପ୍ତ। ଯେ ନିର୍ଦ୍ଦେଶ ଦିଏ ସେ ନିର୍ଦ୍ଦେଶକ। ଯେ ଭାରତର ଲୋକ ସେ ଭାରତୀୟ। ଯାହାର ଚକ୍ଷୁ ନାହିଁ ସେ ଚକ୍ଷୁହୀନ। ହେଇଗଲା। ଏବେ 7 ନମ୍ବର ଦେଖିବା। କ ଓ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। ଦେଖ, ଯେପରି ଆମେ ଦୁଇ ବନ୍ଧୁ ରୁଟି ଖାଉ, ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ଏଠି ଦୁଇଟି ବାକ୍ୟ ଦେଇଛି, ଦୁଇଟି ବାକ୍ୟକୁ ଯୋଡ଼ିକି ଆମେ ଗୋଟିଏ ବାକ୍ୟ ଲେଖିବା। ଗରେ ଦିଆଗଲା ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ହେଲା, ତାହେଲେ ପିଲାମାନେ ସେହିପରି ତଳେ ଦିଆଯାଇଥିବା ଦୁଇଟି ବାକ୍ୟକୁ ଆମେ ଯୋଡ଼ିକି ଗୋଟେ ବାକ୍ୟ କରିବା। କ, କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଖରେ ଅଛି କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଏଠି ପିଲାମାନେ ଦେଖ, ପ୍ରଥମ ଧାଡ଼ିରେ ମଧ୍ୟ ଅଛି କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ, ଆଉ କୁକୁରଟି ତାର ସମସ୍ତ କୌଶଳ ଖଟାଇ ଅଛି ଖ ନମ୍ବର ଧାଡ଼ିରେ। ତାହେଲେ ଆମେ ଏଠି ଲେଖିବା କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ନେକ୍ସଟ ଯିବା ତା ପରବର୍ତ୍ତୀ ବାକ୍ୟ ଆଡ଼କୁ। କରେ ଦେଇଛି ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା, ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ଦୁଇଟି ବାକ୍ୟକୁ ଯୋଡ଼ିକି ଗୋଟେ ବାକ୍ୟ କରିବା। କେମିତି ହେବ ନା ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା। 8 ନମ୍ବର ଦେଖ ପିଲାମାନେ, ଆସ ଉପରେ ଦିଆଯାଇଥିବା ଚିତ୍ରକୁ ଭଲ କରି ଦେଖିବା ଓ ତା ବିଷୟରେ ଖାଲି ସ୍ଥାନରେ ଲେଖିବା। ଦେଖ, ଗୋଟେ ଚିତ୍ରଟିଏ ଦେଇଛି। ଏ ଚିତ୍ରରେ କ'ଣ ହେଉଛି ଦେଖ, ଗୋଟେ କୁକୁର ଅଛି, ଦୁଇଟି ଝିଅ ତା ପାଖରେ ଅଛନ୍ତି, ତାର ଯତ୍ନ ନେଉଛନ୍ତି। ଗୋଟିଏ ତାକୁ ଖାଇବା ପାଇଁ ଦେଉଛି ଆଉ ଗୋଟିଏ ତା ପିଠି ଆଉଁସି ଦେଉଛି। ଏ ଚିତ୍ରକୁ ଦେଖିକି ଏଇ ତଳେ ଥିବା ଜାଗାରେ ଲେଖିବା। ଉପର ଚିତ୍ରରେ ଝିଅ ଦୁଇଟି କୁକୁରଟିକୁ ଖାଇବାକୁ ଦେଉଛନ୍ତି, ତା ସହିତ ଖେଳୁଛନ୍ତି। କୁକୁର ଗୋଟିଏ ବିଶ୍ୱସ୍ତ ଓ ଗୃହପାଳିତ ପଶୁ ହୋଇଥିବା। ତାପରେ 9 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖିବା। ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ସରଳାର୍ଥ ଲେଖିବା। ହେଲା, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କଳିକା ବହିର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆସିଛି। ଏଠାରେ ଲେଖକ ଡକ୍ଟର ଦିଗରାଜ ବ୍ରହ୍ମା ଡିକ୍ର ଉଜ୍ଜ୍ୱଳ ଆଖି ସାହାଯ୍ୟରେ ସାର୍ ଜନ୍ କିପରି ସବୁ କାର୍ଯ୍ୟ କରିପାରୁଥିଲେ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଜନ୍ ଜଣେ ଅନ୍ଧ ବ୍ୟକ୍ତି ଥିବାରୁ ତାଙ୍କ କୁକୁର ସାହାଯ୍ୟରେ ସେ ସବୁ କାର୍ଯ୍ୟ କରନ୍ତି। ଡିକ୍ ତାଙ୍କୁ ରାସ୍ତା ପାରି କରାଏ ଏବଂ ଜଳଖିଆ ଦୋକାନକୁ ନେଇଯାଏ ଓ ଦୁଇ ବନ୍ଧୁ ସାଙ୍ଗ ହୋଇ ରୁଟି ଓ ବିସ୍କୁଟ ଖାଆନ୍ତି। ଡିକ୍ର ଆଖି ସାହାଯ୍ୟରେ ଜନ୍ ସବୁ କାର୍ଯ୍ୟ କରିପାରୁଥିବାରୁ ଭାରତୀୟ ଯୁବକ ଜଣକ ଡିକ୍ର ଆଖିକୁ ଜନ୍ଙ୍କ ଆଖି ବୋଲି କହିଛନ୍ତି। ହେଲା, ଏମିତି ସରଳାର୍ଥ ଲେଖିବ। ତାହେଲେ ପିଲାମାନେ, ଜନ୍ଙ୍କ ପ୍ରିୟ ସାଥୀ ଡିକ୍ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ଭିଡ଼ିଓଟି ତୁମକୁ ଯଦି ଭଲ ଲାଗେ, ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓର ଲିଙ୍କକୁ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ଟପିକ୍ ପଢ଼ିବା। ରହୁଛି, ଧନ୍ୟବାଦ।